ବାଟରେ ଗଲା ବେଳେ ଏ ଦରକାର ନାହିଁ ମୋର ସେ ପୋଡ ପିଠା ଦରକାର ନାହିଁ ତୋ ପାଖରୁ ପିଠା କିଣି ଖାଇବା ପାଇଁ ମୋ ପାଖରେ ପଇସା ନାହିଁ ଏ ଶୁଣ ଯୋଉଦିନ ତୋ ଏ ଅକର୍ମା ପୁଅଟା ପଇସା ରୋଜଗାର କରିବ ସେଇଦିନ ପଇସା ନେଇ ଆସିବି ତତେ ପଇସା ଦେଇ ପୋଡ ପିଠା କିଣି ମୁଁ ଖାଇବି ମୁରଲି ହେ ମୁରଲି କାହିଁକି ମୁରଲି ମୁରଲି ହଉଛୁ ହେ ମୁରଲି ତୁ ବୋଉ ନୁହ କି ମୁଁ ତୋର ପୁଅ ନୁହ ଦରକାର ନାହିଁ ତୋ ପରି ବୋଉ ମୋର ଦରକାର ନାହିଁ ତୁ ମୋ ବୋଉ ନୁହ କି ମୁଁ ତୋ ପୁଅ ନୁହ ତୁ ଗୋଟେ ପୁଅ ବିକ୍ରି କରୁଥିବା ବେପାରୁଣୀ ପକ୍ଷୀ ଉଡ଼ି ଯାଏ ଦୂରେ